জয় জগন্নাথ হেনাগুর কোচি যাজপুর কো যাজপুর আসছি আচ্ছা কোন মহাপ্রভু আসি দর্শন কর হ্যাঁ মহাপ্রভু দর্শন সইল কেমিতে দর্শন হলা আপন ହଁ ଏକାଠିଆ ଯାଇକି ବହୁତ ଖୁସିରେ ଯାଇକି ଦର୍ଶନ କଲି ଦୁଇ ସାଇଡ଼୍ରେ ପୋଲିସ ଗଲେ ମୁଁ ଯେତେବେଳେ ବି ଆସେ ଦୁଇ ସାଇଡ଼୍ରେ ପୋଲିସ ଯାଆନ୍ତି ଆଗରେ ପଣ୍ଡାମାନେ ଯାଆନ୍ତି ପଛରେ ବି ପଣ୍ଡାମାନେ ଯାଆନ୍ତି ମୋତେ ବହୁତ ସୁରକ୍ଷିତରେ ନେଇକି ଆଣିକି ଦର୍ଶନ କରେ ମୁଁ ଦିନରେ ତିନି ଚାରିଥର ଦର୍ଶନ ବହୁତ ଖୁସିରେ କରିକି ଆସେ ତାଙ୍କ ଆଶୀର୍ବାଦରୁ ମୁଁ ବହୁତ ଖୁସିରେ ମୁଁ ଦର୍ଶନ କରେବି ମୁଁ ଯାଜପୁର ଏକଲା ବି ଆସେ ହଁ ଭେଷ ଦର୍ଶନ କାଲି କରିଥିନି ସୁନା ଭେଷ ଦର୍ଶନ ସରିଛି ପ୍ରଭୁ ମୁଁ ଡାକୁଛି ଭଗବାନ ମୋତେ ଆମ ଗ୍ରାମରେ ଯେତିକ ମୋର ଗୁରୁଜନ ଲୋକମାନଙ୍କୁ ଭଲରେ ରଖନ୍ତୁ ପ୍ରଭୁ ମୁଁ ଆସିଛି ମୋ ଜୀବନ ମୋ ଭଳିଆ ଜୀବନ କାହାରିକି ଦୁଃଖ କଷ୍ଟ ଦିଅନ୍ତୁନି ପାଠ ସାଠ ପଢ଼ିକି ଅଧାରୁ ମୁଁ ରହିଯାଇଛି କିଛି ଚାକିରି ବାକିରି କରିପାରୁନି ବି ପ୍ଲସ୍ ଥ୍ରୀ ପଢ଼ୁଥିଲି ଫାର୍ଷ୍ଟ ଇୟର୍ ଯାଇଛି ସେକେଣ୍ଡ ଇୟର୍ ବାପା ଡେଟ୍ ହେଇଗଲେ ମା ଡେଟ୍ ହେଇଗଲେ ଭାଇ ବି ଡେଟ୍ ହେଇଗଲେ ବହୁତ ପ୍ରୋବ୍ଲେମ୍ ହେଉଛି ଘରେ ମୁଁ ଚାହୁଁଛି ମା ପେଟରୁ ଜନ୍ମରୁ ହେଇଛି ମୁଁ ଆଗକୁ ଯାଉଥିଲି କମ୍ପ୍ୟୁଟର କରିକି କିଛି ସରକାର ଜବ୍ ଫବ୍ କରିବା ନାଗି ହେଇପାରୁନି ଆଉ ଅବଶେଷ ରହିଛି ସରକାର ସାହାଯ୍ୟରୁ ଖାଲି 700 ଟଙ୍କା ପାଉଛି ଆଉ କିଛି ନାହିଁ ସୁବିଧା ସୁଯୋଗ ଆଜ୍ଞା ବହୁତ ଖୁସି ଲାଗୁଛି ମୁଁ ପକେଇକି ଯାଉଛି କାଳିଆଙ୍କ କତିରେ ସେ ସୌଭାଗ୍ୟ ସମସ୍ତିଙ୍କର ନଥାଏ ମୋ ତାଙ୍କ ଆଶୀର୍ବାଦ ଅଛି ବୋଲି ମୋ ଉପରେ ମୁଁ ଆସିକି ଟିକେ ମୁରୁଜ ପକେଇକି ଖୁସିରେ ଯାଇପାରୁଛି କିନ୍ତୁ ସେଠି ମହାପ୍ରଭୁଙ୍କୁ ସ୍ପର୍ଶ କରିପାରିନଥିଲେ କିନ୍ତୁ ଏଠି ମହାପ୍ରଭୁଙ୍କୁ ସ୍ପର୍ଶ କରିକି ଆପଣ ହଁ ବହୁତ ଖୁସି ଲାଗୁଛି ବହୁତ ଆନନ୍ଦ ପୁରା ବହୁତ ଆନନ୍ଦିତ ଲାଗୁଛି ଜଗା କାଳିଆ ସୁଭଦ୍ରା ଆଉ ରୋଜ୍ କାଟିଦେଲି ଏଇ ପଦ୍ମ ଫୁଲ ଗୋଟେ କାଟିଦେଲୁ କିନ୍ତୁ କୋଉଠି ତ୍ରୁଟି ରହୁଛି ଯେ ଆପଣ ତ ପାଠ ପଢ଼ିଛନ୍ତି ଶିକ୍ଷାଗତ ଯୋଗ୍ୟତା ଅଛି ଚାକିରିଟିଏ ମିଳିପାରନ୍ତା ଭିନ୍ନକ୍ଷମ ଦିବ୍ୟାଙ୍ଗ ଆପଣ ହଁ ନବୀନ ପଟ୍ଟନାୟକ କତିକି ଯାଇଛି କିନ୍ତୁ ନବୀନ ପଟ୍ଟନାୟକ କତିରେ ପହଞ୍ଚି ପାରିନି ବହୁତ ଅସୁବିଧା ଇଏ କରିଛନ୍ତି ଯାଜପୁରରେ କୌଣସି ମୋ ପାଇଁ ସୁବିଧା ନାହିଁ ଖାଲି ଭର୍ତ୍ତା ଟଙ୍କା ଗୋଟେ ଝିଅ ପିଲାଟେ ଭର୍ତ୍ତା ଟଙ୍କାରେ ଖାଲି ଚଳିପାରିବି କି କିନ୍ତୁ ଯାଜପୁରରେ ବହୁତ ବଡ଼ ବଡ଼ ନେତା ଅଛନ୍ତି ସେ ବଡ଼ ବଡ଼ ନେତା ଥିଲେ ଆମର ଗରିବ ଗୁରି ଆମର ପଇସା ଆମ କତିରେ ନାହିଁ ନା ଆମେ ନେତା କତିରେ କେମିତି ଯାଇକି ପହଞ୍ଚିବୁ ନେତା ଆମ କଥା ଶୁଣିବାକୁ ନାରାଜ କାଳିଆଙ୍କୁ ଡାକୁଛି ମହାପ୍ରଭୁ ମୁଁ ଏତିକି ମାଗୁଛି ଭିକ୍ଷା ମାଗୁଛି ମୁଁ କେମିତି ସଂସାରରେ ରହିବି ଆଗକୁ କେମିତି ଯିବି ମା ବାପ ନାହିଁ ମୋତେ ସେମିତି ଘଣ୍ଟ ଗୋଡ଼େଇକି ରକ୍ଷା କରନ୍ତୁ ଆଗକୁ ମୁଁ କେମିତି ଯିବି ସେଥିପାଇଁ ମୋତେ ଟିକେ ଆଶୀର୍ବାଦ ଥାଉ ତାଙ୍କୁ